ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା ନମସ୍ତେ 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 ନମୋ ନମଃ। ମା ଭଣ୍ଡାର ଘରଣୀ ଆପଣଙ୍କ ପାଦ ତଳେ ନବରଙ୍ଗପୁର ସହରବାସୀ ନବରଙ୍ଗପୁର ମା ଭଣ୍ଡାରୀଙ୍କ ତରଣାତ ମୁନ୍ଦରେ ମୁଁ ଜଗନ୍ନାଥ ମହାପାତ୍ର ଆପଣମାନଙ୍କୁ ଚଳିତ ବର୍ଷର ମା ଦୁର୍ଗା ନବରାତ୍ର ଦୁର୍ଗା ପୂଜା ଏବଂ କୁମାର ପୂର୍ଣ୍ଣିମା ପାଳନ ଅବସରରେ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ମା ଭଣ୍ଡାରୀଙ୍କ ନିକଟରେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି ଯେ ଆମ ସମସ୍ତଙ୍କ ଏହା ମଙ୍ଗଳମୟ ଏବଂ ସୁଖମୟ ହେଉ। ଏଠି ମାଆଙ୍କ ପାଖରେ ମୋର ପ୍ରାର୍ଥନା।